ଦିନେ ଖରା କାଟିବା ପାଇଁ। ଆଚ୍ଛା ଭାଇ ମୋ ଜେଜେବାପା ଜଣେ ମଦୁଆ ଆଉ ମୋ ବାପା ଜଣେ ବିରାଟ ବଡ ମଦୁଆ, କିନ୍ତୁ ଭାଇ ମୁଁ ଟିକେ ମଦର ଅଭ୍ୟାସ କରିପାରିଲିନି। ତାହେଲେ ତୁ ଗୋଟେ କୁଳାଙ୍ଗାରିଆ। ଖରା ଦିନେ ଖରା କାଟିବା ପାଇଁ, ଶୀତ ଦିନେ ଥଣ୍ଡା କାଟିବା ପାଇଁ ନଉଚି ଟିକିଏ ମାଲ। ମାଲ ପଡିଗଲେ ଖେଳ ହେଇଯିବ ଚାରିଆଡେ ଭୁଚାଲ। ସାଙ୍ଗ ଏଇଟା କଣ ଚିହ୍ନି ପାରୁଛ? ଆଇଫୋନ 11 ପ୍ରୋ। ଆମେ ଏଇ ବ୍ଲକ ରେ ସର୍ବାଧିକ ମଦ୍ୟପ ଆୱାର୍ଡ ମତେ ମିଳିଲା। କାଉଣ୍ଟର ବାଲା ତରଫରୁ ମତେ ଏଇ ଆଇଫୋନ 11 ମିଳିଲା। ସାଙ୍ଗ ତମେ କି ବିଶ୍ୱାସ କରିବନି,